ଭାଇ ଗୋଟେ ଉଠା ଲିଷ୍ଟ ଦେ ଉଠା ଲିଷ୍ଟ ଉଠା ଲଗେଇବା ପାଇଁ ଏ କେତେ ଟଙ୍କା ଗୋଟେ ଗୋଟେ ବା ହ୍ୟାଲୋ ଗାଇସ୍ ୱେଲକମ୍ ଟୁ ମାଇ ଓଡ଼ିଆ ଓଡ଼ିଶା ଚ୍ୟାନେଲ ଚିନ୍ତାମଣି ଦୋଳେ ଆଜି ଆପଣମାନଙ୍କୁ ଭେଟିଦେବୁ ଆଜିର ସନ୍ଧ୍ୟାରେ ଭଲ ଭିଡ଼ିଓଟି ତ ଆପଣମାନେ ନିଶ୍ଚୟ ଦେଖିବେ ଏଇ ଭିଡ଼ିଓଟି ଆଜି ଆମେ ଦେଖେଇବୁ ଆପଣଙ୍କୁ ମୟୂରଭଞ୍ଜର କିଛି ଚିତ୍ର ବିଚିତ୍ରର ଭିଡ଼ିଓ ଯେଉଁଟାକି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ ତ ଆସନ୍ତୁ ଆମ ଏଥିରେ ଯୋଡ଼ି ଯାଆନ୍ତୁ ଓ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଇଏ ହେଉଛି ଆପଣଙ୍କର ରୂପସା ବୈଶିଙ୍ଗା ରାସ୍ତା ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସମୟ ହେଇଛି 5:40 ସୂର୍ଯ୍ୟ ଅସ୍ତ ହେଇ ଆସୁଛି ଯାହାଫଳରେ ଏଇଭଳିଆ ପିକ୍ଚର ଆସୁଛି ତେବେ ଆମେ ଚେଷ୍ଟା କରୁଛୁ ଭିଡ଼ିଓଟି ଭଲ କରି ଆପଣମାନଙ୍କ ପାଖରେ ପହଞ୍ଚେଇବୁ ତ ପ୍ଲିଜ୍ ୟାର ଆମେ ବହୁତ ହିଁ ପରିଶ୍ରମ କରି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ବନାଉଛୁ ତ ତେଣୁକରି ଆପଣ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇବା ପାଇଁ ଆଦୌ ଭୁଲିବେ ନାହିଁ ତ ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ ଆମର କ'ଣ ଭୁଲ ତ୍ରୁଟି ରହୁଛି ତ ଆସନ୍ତୁ ଆଗକୁ ଆଗକୁ ଆମେ ଯିବୁ ଓ ଆପଣମାନଙ୍କୁ ଏଣ୍ଟରଟେନ୍ ପାଇଁ ଆଉ ଆପଣମାନେ ଦେଖିପାରୁଥିବେ ଏଇଟା ବୈଶିଙ୍ଗା ରୂପସା ରାସ୍ତାରେ ଆମେ ଯାଉଛୁ ଆଉ ବୈଶିଙ୍ଗାରେ ଗୋଟେ ହାତ ହୁଏ ସେ ହାତର ନାମ ମହୁରୀ ହାତ ଆଉ ସେ ମହୁରୀ ହାତ ଆପଣମାନଙ୍କୁ ଆମେ ଦେଖିଛୁ ଆଜିର ଭିଡ଼ିଓ ଇଣ୍ଟରେଷ୍ଟିଂ ହେବାର ଅଛି ମହୁରୀ ହାତକୁ ଆମେ ଯାଉଛୁ ହାତ ଭିଡ଼ିଓ ପ୍ରକୃତ ଖବର ଭିଡ଼ିଓ ପାଇଁ ଚେଷ୍ଟା କରିବୁ ତାପରେ ଦେଖିବେ ଏବଂ ସବସ୍କ୍ରାଇବ୍ କରିବେ ଲାଇକ୍ କରିବେ କମେଣ୍ଟ ମାଧ୍ୟମରେ ଜଣେଇବେ କ'ଣ ଭୁଲ ତ୍ରୁଟି ରହୁଛି ଆପଣମାନଙ୍କ ପାଇଁ ହିଁ ଆମେ ବହୁ କଷ୍ଟ କରି ଭିଡ଼ିଓ ବନାଉଛୁ ତ ଆମେ ଆଜି ଯାଉଛୁ ରୂପସାରୁ ବୈଶିଙ୍ଗା ଯାଇଥିବା ରାସ୍ତା ଏହି ରାସ୍ତାରେ ଆମେ ଅଗ୍ରଗତି କରୁଛୁ ଏବଂ ଆପଣମାନଙ୍କୁ ଦେଖିବୁ ମୟୂରଭଞ୍ଜରେ ବହୁ ପ୍ରସିଦ୍ଧ ହାଟଟିଏ ହୁଏ ମହୁରୀ ହାଟ ତ ସେ ହାଟର ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ ଆପଣମାନଙ୍କୁ ଦେଖେଇବୁ ବହୁତ ଦରଦାମ ହୋଇଛି ଯେମିତିକି କିଛି ଦିନ ତଳେ ଆପଣମାନେ ଜାଣିଥିବେ ସମସ୍ତେ ଓଡ଼ିଶାରେ ବନ୍ୟାର ଆଶଙ୍କା ସବୁ ଜିଲ୍ଲାରେ ଦେଖାଦେଇଥିଲା ତେଣୁକରି ଆମେ ହାଟର ଦରଦାମ କେମିତି ରହିଛି ଆମେ ଆପଣମାନଙ୍କୁ ସେ ଭିଡ଼ିଓ ଜରିଆରେ ଦେଖେଇବୁ ପ୍ରତ୍ୟେକ ପନିପରିବା ପାଖରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷର ଦୃଶ୍ୟ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖେଇବୁ ମୟୂରଭଞ୍ଜର ବହୁ ପ୍ରସିଦ୍ଧ ହାଟ ଗାଈବାଡ଼ି ହାଟ ସେହି ହାଟରେ ଆମେ ଆଜି ଦେଖେଇବୁ ଆପଣମାନଙ୍କୁ ଇଏ ହେଉଛି ଶୁକ୍ରା ଛକ ଦେଖିବାକୁ ଥିଲେ ଆପଣଙ୍କୁ ଗୋଟେ ମନ୍ଦିର ମନ୍ଦିର ରହିଛି ଶୁକ୍ରା ଛକରେ ମାଛ ଜାଳ କେନ୍ଦ୍ର କୈଳାସ ନର୍ସରୀ ଆପଣମାନଙ୍କୁ ଯଦି ଯେକୌଣସି ଗଛ ଦରକାର ଫୁଲ ଗଛ ଟିକେ ହେଉ ଯେକୌଣସି ଗଛ ଦରକାର ଆପଣ ଯୋଗାଯୋଗ କରିବେ କୈଳାସ ନର୍ସରୀ ଲଗାଇଛୁ ଆମେ ଆସି ପହଞ୍ଚିଛୁ ମହୁରୀ ହାଟରେ ଯେଉଁଟାକି ବୈଶିଙ୍ଗାରେ ଉପସ୍ଥିତ ସେହି ହାଟରେ ସବୁକିଛି ମିଳେ ଆପଣମାନଙ୍କୁ ଦେଖେଇବୁ ଏ ହାଟରେ କେମିତି ସବୁ ଦରଦାମ ରହିଛି ଖାଲି ବାତ୍ୟାଟେ ଯାଇଛି ତ ଏଇ ବାତ୍ୟାରେ ବହୁତ ଲୋକଙ୍କର କ୍ଷତିଗ୍ରସ୍ତ ହୋଇଛି ଯାହାଫଳରେ କି ଦରଦାମ ଟିକେ ବୃଦ୍ଧି ପାଇଛି ତ ଆପଣମାନଙ୍କୁ ଆମେ ହାଟରେ ବୁଲି ଦେଖେଇବୁ କେମିତି କ'ଣ ପନିପରିବା ଦର ରହିଛି ଏବଂ ପରିବାର ଦରଦାମ ଆସନ୍ତୁ ଭାଇମାନେ ଇଏ ଭାଇବାଡ଼ି ହାଟ ଭଲ
देखिबार तो हाटटी बहुत जोरदार लगी भाई मैंने हाटर केमती भिड़ रही आम आसपी बर्तमान मनु नानी पाखे मनु नानी दुकान देख पारे अंधिकाटी दुकान जोटा कि सका सका आपण मैंने दात घसला खाद्य सेवन करेंगे मनु नानी दुकान आपकी लगुच देखते मनु नानी की पचार बुझू के बेपार कर मनु नानी केत बेपार आज तो क्या तो खुशी हो खुशी हो तो ठीक अच्छे तो भाई मैंने अपन मैंने देखी पार्थे ये हूँ रायबड़ी हाटर दृश्य तो आम राति तथापि आम आपण मान को देखू वीडियो कर लाइट गुड़ा देखिए ये हूँ डायबड़ी हाटर लुक राति जहाँफल कि आम भिडी नौ रात मुहूर्त लाइट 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 देखी जान रात ना जान पहुंची तो डायबड़ी हाटर राति जहाँफल कि वीडियो एत भल आसबन तभी आम चेस्टा करूँ भल कर देखिए देखिपे ये डायबड़ी हाटर दृश्य कमी पनीपरिया बिक्री हो भारी फेमस मांस विभिन्न प्रकार मांस रही जमती कुकुड़ा गुड़ रही घुगुनी रही मांस रही सब टाइप मांस रही भारी फेमस चिंतामणि दोली आपण मैंने देखिपे ये डायबड़ी हाटर दृश्य चिंतामणि बाबू खुद निजे ढाई आपण मानक आई कह दि चिंतामणि बाबू तो ये देखिपे डायबड़ी हाटर कॉस्मेटिक जिनस दुकान टे तो भाई गोटे उठा लिस्ट दे उठा लिस्ट उठा लगे भाई कत टा गोटे गोटे बाहर धर मेहंदी ना मेहंदी ना मेहंदी ना ना कि झील छुआ मानी हाउ से देखिया कावेरी पाई नबू कावेरी झील पाई आउ कत टा दस टाँ आ छुटिया ना एटा कम हम भाई ना कहल तुम ना कह ना तुम ना कह आम गोटे यूट्यूब चैनल मैंने तुम तो जिनसे किनचु आम चैनल कौन कौन रही भाई बबुल भाई कशीपदा रूपसा कशीपदा अच्छा कही दि ये टे कही दि तुम ना यार बबुलू कशीपदा
ଇଏ ହେଉଛି ଆମର ଇଏ ହେଉଛି ବବଲୁ ଭାଇଙ୍କ ଦୋକାନ ଦେଖିପାରୁଛନ୍ତି। ଇଏ ହେଉଛି ବବଲୁ ଭାଇଙ୍କ ଇଏ ହେଉଛି ବବଲୁ ଭାଇଙ୍କ ଦୋକାନ। ତାଙ୍କ ଦୋକାନଟି ଡାଇବାଡ଼ି ହାଟରେ ଉପସ୍ଥିତ। ତ ଆପଣମାନଙ୍କୁ ଯାହା ବି ଦରକାର ସୁଲଭ ମୂଲ୍ୟରେ ଏଠି ସବୁ ମିଳୁଛି। ଏଠାରେ ଆପଣମାନେ ଯେମିତି ଦେଖିପାରୁଥିବେ ଲେଡ଼ିଜ ଲେଡ଼ିଜ ଜିନିଷ ସବୁ ମିଳୁଛି ଭାଇଙ୍କ ପାଖରେ। ଦେଖିପାରୁଛନ୍ତି ଆପଣମାନେ ଭାଇନାଙ୍କ ପାଖରେ ଲେଡ଼ିଜ ଜିନିଷ ସବୁ ରହୁଛି। ତ ଯେଉଁମାନେ ବି ଡାଇବାଡ଼ି ହାଟ ଆସୁଛନ୍ତି ଭାଇନାଙ୍କ ପାଖକୁ ଆସନ୍ତୁ ଏବଂ ଏଠାରେ ସବୁ ଜିନିଷ ଆପଣମାନେ ପାଇପାରିବେ ସୁଲଭ ମୂଲ୍ୟରେ ଭାଇନାଙ୍କ ପାଖରେ।